କେମିତି ନାଚ ସ୍ୱରରେ କହିବା ହଁ ହେ ଯେତେବେଳେ ଆପଣ ଯୁଦ୍ଧକୁ କରନ୍ତି ଯେତେବେଳେ ଆପଣ ଯୁଦ୍ଧକୁ କରନ୍ତି ନିଶସ୍ତ ହୋଇରେ ଶତ୍ରୁ ଆଉଣ ମାରନ୍ତି से काले शत्रु को तुम्हे न मारो होले सर्वजो था बोले तुम्ह जीवन धन्य सर्वजो था बोले तुम्ह जीवन धन्य विवच्छ बोलीण नाम कले प्रदान विवच्छ बोलीण नाम कले प्रदान କେତୋଟି ନାମ ହେଲା ଆଜ୍ଞା ଆରେ ଛଅ ଗୋଟି ନାମ ହେଲା ଏ ନାମଟା କିଏ ଦେଇଛନ୍ତି ସର୍ବଯୋଦ୍ଧା ମାନେ ଦେଇଛନ୍ତି ସମସ୍ତେ ମିଶିକି ଦେଇଛନ୍ତି ଆଉ ହଁ ଆପଣଙ୍କର ବୁଦ୍ଧି ଗୁଡାକ ସବୁ ଦେଖିକି ଦେଇଛନ୍ତି ବୁଦ୍ଧ କାହିଁକି ନା ଆପଣ ଯୁଦ୍ଧରେ ସବୁବେଳେ ଯିଏ ଯୋଦ୍ଧା ସିଏ ଯଦି ବିରସ ହେଇଗଲା ମୁଁ ଯୁଦ୍ଧ କରିବିନି ବୋଲି ଯୁଦ୍ଧଭୂମି ଛାଡ଼ି ଦେଇ ଚାଲିଗଲା ନହେଲେ ସେ ପିନ୍ଧିଥିବା ବସ୍ତ୍ର ଗୁଡାକ ଯଦି ଇତସ୍ତତ ହେଇଗଲା ମାନେ ଖୋଲିଗଲା ସେ ସମୟରେ ଆପଣ କେବେ ହେଲେ ଆଉ ଯୁଦ୍ଧ କରନ୍ତି ନାହିଁ ସେ ଲୋକ ସହିତ ତେଣୁକରି ସମସ୍ତେ ଆପଣଙ୍କର ଏ କର୍ମ ଦେଖି ଆପଣଙ୍କୁ ନାମଟି ଦେଇଛନ୍ତି ବିବଚ୍ଛ ବୋଲି ୟାପରେ କଣ ଆସିଲା ଆଜ୍ଞା ଏଇଟାକୁ ଟିକେ ଆମର ଦାସକାଠିଆ ସ୍ୱରରେ କହିବା କିପରି ଶୁଣିବେ ହଉ ବୃଦ୍ଧ ଶର୍ମା ଗନ୍ଧର୍ବ ଭାରି ଯା ଋତୁମତୀ ତାକୁ ବଳେ ହରିନେଲା ଭଦ୍ର କବଚର ନାତି ଭଜ ରାମ ହେ ନିର୍ବାତ କବଚ ମାରି ଆଣିଲ ତା ପ୍ରିୟା ସୀତାରାମ ହେ ବେଣୁ ଗନ୍ଧର୍ବ ତୁମକୁ ମଖିଲେ ସୁଦୟା ଜପ ରାମ ହେ ହିରଣ୍ୟମୟ ପୁରରେ ଥିଲା ଅଶ୍ୱରାଜ ଜୟ ରାମ ହେ ସେ ଅଶ୍ୱଦେଇର ତୋତେ ପୂଜିଲା ଗନ୍ଧର୍ବ ଭଜ ରାମ ହେ ତୁମ୍ଭରଥେ ଶ୍ୱେତ ଅଶ୍ୱଟା ସେବା ଜାଣି ଜୟ ରାମ ହେ ବୃଦ୍ଧ ଶର୍ମା ନାମ ଦେଲେ ତୋତେ ଶ୍ୱେତ ଯେବା ଘିନି ଭଜ ରାମ ହେ ସୀତା ରାମ ହେ ନବୀନ ସୁନ୍ଦର ଭଲ କେତେଟା ହେଲା ଆଜ୍ଞା ଆରେ ସାତ କୋଟି ନାମ ହେଲା ଏ ନାମଟା କିଏ ଦେଇଛନ୍ତି ଆରେ ବୁଦ୍ଧ ଶର୍ମା ଗନ୍ଧର୍ବ ଦେଇଛନ୍ତି ୟାପରେ କଣ ଆସିବ ଆଜ୍ଞା ଧନୁର୍ଜୟୀ ଏଇଟା ଗୋଟିକ ଆମର ବୀଣାକାର ସ୍ୱରରେ କହିବା ହଁ ବସନ୍ତୁ
ଦେଖି ଅଗ୍ନି ଦେବତା ଦେଇର ପ୍ରହଲାଦ ନାଟକ ସ୍ୱରରେ ମୁଁ ଗୀତଟା ଗାଇବି, ତମେ ରଜା ପିଲା। ଆଚ୍ଛା, ପ୍ରହଲାଦ ନାଟକର ଆଉ ଗୋଟେ ନାଁ ହଉଛି ଆଜ୍ଞା ରଜା ନାଟକ। ହଁ, ତେଣୁକରି ତମେ ରଜା ପିଲା, ଟିକେ ତମେ ନାଟକ କରିଦେବ, ପୁଣି ନାଟକ କରିବାକୁ ପଡ଼ିବ, ନହେଲେ କେମିତି ହବ। ମୁଁ ଗୀତଟା ବୋଲିଦେବି ଆଉ, ନହେଲେ କେମିତି ହବ। সুগন্ধি হরণি খনু সঙ্গতি খিলমি বাদি সুগন্ধি হরণে হনু সজাল সাগর তু সরজাল সাগর তু পচাই খিলতি সাগর দীর্ঘ প্রতি সতেজ জল তাই তেরে কা বন্ধ বাঁধিল দেখিলে মারু তিহে সুগন্ধি ବହୁତ ପ୍ରଶଂସା କଲେ ତାହା ଦେଖି ହନୁମାନ ପାର୍ଥ ବଳିର ତୁମ୍ଭ ପାର୍ଥ ବଳିର ତୁମ୍ଭ ନାମକୁ ଶ୍ରଦ୍ଧାରେ ଦେଲେ ତାହା ଦେଖି ହନୁ ଧାରେ ଦେଲେ ତାହା ଦେଖି ହନୁମାନ। ଆଜ୍ଞା, କେତେଟା ନାମ ହେଲା? ଆଜ୍ଞା, ନଅଟି। ଏ ନାମଟା ଆପଣଙ୍କୁ କିଏ ଦେଇଛନ୍ତି? ଆରେ ହନୁମାନ ଦେଇଛନ୍ତି, ହନୁମାନ ଦେଇଛନ୍ତି। ନାଇଁ ହେଲେ ଶେଷ ନାମ ନାଇଁ କ'ଣ? ସେଇଟା ସବ୍ୟସାଚୀ, ଏଇଟାକୁ ଆମର ଆମ ନାଟକ। ହଁ ହଁ, ଆମ ନାଟକ ନାଁ ହଉଛି ଭାରତ ଲୀଳା। ଏ ଭାରତ ଲୀଳା ସ୍ୱରରେ କହିବା, ବସ କାହିଁ ଆମେ ଆସ। ହଁ, ଏ ଯୋଗାର୍ଥତି ଥରେ ଗଙ୍ଗା ଜଳେ ସାନ କାଳେ, ଯୋଗାର୍ଥତି ଥରେ ଗଙ୍ଗା ଜଳେ ସାନ କାଳେ, ହଁ
वेद पुरुष बोली एकई चन्नाळे बलात्कार करी सची देवी को से नेला से काले सची को नेत्रु लोतक बखिला सची देवी डाक दे अर्जुन तु रख आउ सची देवी डाक दे अर्जुन तु रख तो परी पुत्र थाई मो कोई निरेखा देख चंडाल को बोधी तुम्हें सची उठार आंडाल को बोधी तुम्हें सची उठार आची ठारू सब्य सची नाम पाइल सची सब हाँ। परी दशराम अच्छा अच्छा